କଂଗ୍ରେସରେ ଯୁବନେତା ୟୁଜ୍ ଆଣ୍ଡ ଥ୍ରୋ। ରାହୁଲ ଓ ପ୍ରିୟଙ୍କାଙ୍କ ଭବିଷ୍ୟତ ଉଦ୍ଧାର ଯଜ୍ଞରେ ବଳି ପଡ଼ୁଛନ୍ତି କଂଗ୍ରେସର ଯୁବନେତା। ନିର୍ବାଚନରେ ଭୋଟ ପାଇବା ପାଇଁ କଂଗ୍ରେସ ଯୁବ ଚେହେରା ବ୍ୟବହାର କରେ। ସେମାନେ ଲୋକପ୍ରିୟ ହେବା ମାତ୍ରେ କଂଗ୍ରେସ ସେମାନଙ୍କ ପକ୍ଷ ଛେଦନ କରି ଫିଙ୍ଗି ଦେଇଥାଏ। ଆନ୍ଧ୍ରର ଜଗନମୋହନ ରେଡ୍ଡି, ମଧ୍ୟପ୍ରଦେଶର ଜ୍ୟୋତିରାଦିତ୍ୟ ସିନ୍ଧିଆ, ରାଜସ୍ଥାନର ସଚିନ ପାଇଲଟ କିମ୍ବା ଉତ୍ତରାଖଣ୍ଡର ପ୍ରୀତମ ସିଂ, ସମସ୍ତଙ୍କ କ୍ଷେତ୍ରରେ ଏହା ହିଁ ଘଟିଛି। ଓଡ଼ିଶାରେ ପୂର୍ବତନ ପିସିସି ଅଧ୍ୟକ୍ଷ ପ୍ରସାଦ ହରିଚନ୍ଦନ ଏବେ କଣ ଠେସା। ପ୍ରଦୀପ ମାଝୀ ବିତସ୍ପୃହ ହୋଇ ବିଜେଡ଼ିକୁ ଡିଆଁ ମାରିସାରିଛନ୍ତି। କଂଗ୍ରେସ ହାଇକମାଣ୍ଡ 45 ବର୍ଷ ବୟସ୍କ ଅମରିନ୍ଦର ସିଂ ବରାଡ଼ଙ୍କୁ ପଞ୍ଜାବ କଂଗ୍ରେସର ସଭାପତି କରିଛି। ଓଡ଼ିଶାରେ ଜଣେ ଯୁବନେତାଙ୍କୁ ପିସିସି ଅଧ୍ୟକ୍ଷ କରିବା କଥା ଶୁଣାଯାଉଛି, କିନ୍ତୁ କଂଗ୍ରେସ ଦଳର ଇତିହାସ କହୁଛି ଯୁବନେତାମାନଙ୍କ ଉନ୍ନତିକୁ ସହିପାରନ୍ତିନି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ। କଂଗ୍ରେସରେ ରାହୁଲ ଓ ପ୍ରିୟଙ୍କାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉପରକୁ ଉଠିବାକୁ କୌଣସି ଯୁବନେତାଙ୍କୁ ସୁଯୋଗ ଦିଆଯାଏ ନାହିଁ। ଚାଲନ୍ତୁ କଂଗ୍ରେସ ଦ୍ୱାରା ୟୁଜ୍ ଆଣ୍ଡ ଥ୍ରୋ ହୋଇଥିବା କିଛି ଯୁବନେତାଙ୍କ ବିଷୟରେ ଜାଣିବା। ସେପ୍ଟେମ୍ବର 2009 ଆନ୍ଧ୍ରପ୍ରଦେଶର କଂଗ୍ରେସ ମୁଖ୍ୟମନ୍ତ୍ରୀ YSR ରେଡ୍ଡିଙ୍କ ଦେହାନ୍ତ ପରେ ଅଧିକାଂଶ କଂଗ୍ରେସ ବିଧାୟକ ତାଙ୍କ ପୁଅ ଜଗନମୋହନ ରେଡ୍ଡିଙ୍କୁ CM କରିବାକୁ ଦାବି କରିଥିଲେ। ଏହି ଦାବିକୁ ମାନିନଥିଲେ କଂଗ୍ରେସ ହାଇକମାଣ୍ଡ। ଜଗନ କଂଗ୍ରେସ ଛାଡ଼ି YSR କଂଗ୍ରେସ ଦଳ ତିଆରି କଲେ। 2019 ହେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଆନ୍ଧ୍ରରେ କଂଗ୍ରେସ ନିଜ ଭିଟାମାଟି ହରାଇଲା। 2018 ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶରେ କଂଗ୍ରେସର ବିଜୟ ସମ୍ଭବ ହୋଇଥିଲା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ, କିନ୍ତୁ ନେହେରୁ ଗାନ୍ଧୀ ପରିବାରର ଖାସମ୍ ଖାସ୍ କମଲନାଥ ମୁଖ୍ୟମନ୍ତ୍ରୀ ପଦ ହାତେଇଥିଲେ। ଜ୍ୟୋତିରାଦିତ୍ୟ ଏବଂ ତାଙ୍କ ସମର୍ଥକ ବିଧାୟକମାନେ କଂଗ୍ରେସରେ ଅବହେଳିତ ହୋଇଥିଲେ। ଜ୍ୟୋତିରାଦିତ୍ୟ ଓ ତାଙ୍କର ସମର୍ଥକ ବିଧାୟକ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଲେ। ମଧ୍ୟପ୍ରଦେଶରେ କମଲନାଥ ସରକାର ପତନ ସହ ବିଜେପି ପୁନର୍ବାର ଶାସନକୁ ଫେରିଲା। ଯୁବନେତା ସଚିନ ପାଇଲଟଙ୍କ ନେତୃତ୍ୱ ଓ ପ୍ରଚେଷ୍ଟାରେ ରାଜସ୍ଥାନରେ କଂଗ୍ରେସ ସରକାର କ୍ଷମତାକୁ ଆସିଲା, କିନ୍ତୁ କଂଗ୍ରେସ ହାଇକମାଣ୍ଡ ପାଇଲଟଙ୍କୁ ଧୋକା ଦେଇ ମୁଖ୍ୟମନ୍ତ୍ରୀ ଭାବେ ଅଶୋକ ଗେହଲଟଙ୍କୁ ବାଛିଲେ। ପାଇଲଟଙ୍କ ସହଯୋଗ ନ ପାଇ 2019 ଲୋକସଭା ନିର୍ବାଚନରେ କଂଗ୍ରେସ ରାଜ୍ୟର ସମସ୍ତ 25 ଆସନରେ ହାରିଲା। ପାଇଲଟ ଏବେ ବି କଂଗ୍ରେସ ଦଳରେ ଉଚିତ ମର୍ଯ୍ୟାଦା ପାଇନାହାନ୍ତି। ଗେହଲଟ ପାଇଲଟ ବିବାଦ ମଝିରେ ମଝିରେ ଜୟପୁରରୁ ଦିଲ୍ଲୀ ଡିଆଁ ମାରୁଛି। ଉତ୍ତରାଖଣ୍ଡରେ 2017 ହରିଶ ରାୱତଙ୍କ କଂଗ୍ରେସ ସରକାର ପରାସ୍ତ ହେଲା ପରେ ଯୁବନେତା ପ୍ରୀତମ ସିଂଙ୍କୁ PCC ମୁଖ୍ୟ କରାଯାଇଥିଲା। କଂଗ୍ରେସର ସ୍ଥିତି ଟିକେ ସୁଦୃଢ଼ ହେବା ମାତ୍ରେ ପ୍ରୀତମଙ୍କୁ PCC ମୁଖ୍ୟ ପଦରୁ ହଟାଇ ଦିଆଗଲା। 2022 ବିଧାନସଭା ନିର୍ବାଚନରେ କଂଗ୍ରେସର କ୍ରମାଗତ ଦ୍ୱିତୀୟ ପରାଜୟର ଏହା ଥିଲା ଏକ ମୁଖ୍ୟ କାରଣ। ଏଯାବତ୍ ସବୁ କ୍ଷେତ୍ରରେ ବିଫଳ ହୋଇଥିବା ରାହୁଲ ଗାନ୍ଧୀ ହିଁ କଂଗ୍ରେସର ଯୁବ ରୋଲ୍ ମଡେଲ। ରାହୁଲ ଗାନ୍ଧୀଙ୍କ ଇମେଜ୍କୁ ବଡ଼ କରି ରଖିବା ପାଇଁ ଦଳରେ କୌଣସି ଯୁବନେତାଙ୍କୁ ଆଗକୁ ବଢ଼ିବାକୁ ଦିଆଯାଉନାହିଁ। ଯୁବନେତା ସବୁବେଳେ ଆଗକୁ ବଢ଼ିବାର ସୁଯୋଗ ଖୋଜିବେ। ଏହାକୁ କେବେ ବି ସହିପାରିବେନି ସୋନିଆ ଓ ତାଙ୍କ ପୁଅ ଝିଅ। ରାହୁଲ ଓ ପ୍ରିୟଙ୍କାଙ୍କ ଭବିଷ୍ୟତ ଉଦ୍ଧାର ଯଜ୍ଞରେ ଯୁବନେତାଙ୍କୁ ବଳି ପକାଇଥିବା ଚାଲିଥିବ କଂଗ୍ରେସ ଦଳରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।